ଥରେ ଗଣିତ ଶିକ୍ଷକ ଶ୍ରେଣୀକୁ ପ୍ରବେଶ କଲେ ଆଉ ପିଲାମାନଙ୍କୁ କହିଲେ, "ମୁଁ ତୁମମାନଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବି।" ଟିଚର, "ପିଲାମାନେ, କହିଲେ ଦେଖି, ଯଦି ଗୋଟେ କୁକୁଡ଼ା ଦିନକୁ ଦୁଇଟା ଅଣ୍ଡା ଦିଏ, ସପ୍ତାହରେ କେତୋଟି ଅଣ୍ଡା ଦେବ?" ଷ୍ଟୁଡେଣ୍ଟ ଚିଣ୍ଟୁ କହିଲା, "ସାର୍, 12ଟି।" ଟିଚର, "ଆରେ ଚିଣ୍ଟୁ, କାହିଁକି 12ଟି ଅଣ୍ଡା ଦେବ? ସପ୍ତାହରେ ତ 7 ଦିନ, 14ଟି କାହିଁକି ନୁହେଁ?" ଚିଣ୍ଟୁ, "ସାର୍, ରବିବାର ପରା ଛୁଟି ଦିନ, କିପରି କୁକୁଡ଼ା ଅଣ୍ଡା ଦେବ?" ଥରେ ଡ୍ରଇଂ ଶିକ୍ଷକ କ୍ଲାସକୁ ପ୍ରବେଶ କଲେ ଆଉ ପିଲାଙ୍କୁ କହିଲେ, "ପିଲେ, ପଡ଼ିଆରେ ଗାଈ ଚରୁଥିବାର ଚିତ୍ର କଲ। ମୁଁ 5 ମିନିଟରେ ବାହାରକୁ ଖାଲି ଯାଇ ଆସୁଛି।" ସାର୍ ଆସିଲେ ଆଉ ଦେଖିଲେ ସବୁ ପିଲା ଠିକ୍ ଠାକ୍ ଚିତ୍ର କରିଛନ୍ତି। ରାଧୁ କେବଳ ପଡ଼ିଆର ଚିତ୍ର କରିଛି, ଗାଈର ଚିତ୍ର ନାହିଁ। ସାର୍ ପଚାରିଲେ, "ରାଧୁ, ଗାଈ କୁଆଡ଼େ ଗଲା କିରେ?" ରାଧୁ, "ସାର୍, ଆପଣ ଆସୁ ଆସୁ 5 ମିନିଟରୁ 10 ମିନିଟ୍ କରିଦେଲେ ପରା। ଗାଈ କ'ଣ ଏତେ ସମୟ ରହିବ? ସିଏ ପଡ଼ିଆ ଛାଡ଼ି ପଳେଇଲାଣି, ଖାଲି ପଡ଼ିଆ ରହିଛି ଆଉ।" ପିମ୍ପୁଡ଼ି ଓ ହାତୀ ଗାଡ଼ିରେ ଯାଉଥିଲେ। ଆକ୍ସିଡେଣ୍ଟ ହେଲା। ହାତୀର ମୁଣ୍ଡ ଫାଟିଗଲା, ପିମ୍ପୁଡ଼ିର କିଛି ହେଲା ନାହିଁ। କାହିଁକି କହିଲେ ଦେଖି ପିଲାମାନେ? କାହିଁକି ନା ପିମ୍ପୁଡ଼ି ହେଲମେଟ୍ ପିନ୍ଧିଥିଲା।